କଏନ୍ସ ଅଫ୍ ଡିଫରେଣ୍ଟ କଣ୍ଟ୍ରିଜ୍, ବିଭିନ୍ନ ଦେଶର ମୁଦ୍ରା, କେଉଁ ଦେଶର କେଉଁ ମୁଦ୍ରା? ସ୍ପେନ୍, ସ୍ପେନ୍ର ୟୁଆର୍ଓ, ୟୁରୋ, ୟୁରୋ। ତାପରେ ହେଲା ଫ୍ରାନ୍ସ, ଫ୍ରାନ୍ସର ହେଉଛି ଫ୍ରାଙ୍କ। ଆର୍ଜେଣ୍ଟିନା, ଆର୍ଜେଣ୍ଟିନାର ପେସୋ, ପେସୋ। ଆଫଗାନିସ୍ତାନ, AFGHANI, ଆଫଗାନି, ଆଫଗାନି, ଆଫଗାନି। ଜୋର୍ଡ଼ାନ, ଜୋର୍ଡ଼ାନର ହେଉଛି ଡିନାର, ଡିନାର। ତାପରେ ଆମେରିକା, ଆମେରିକାର ହେଇଯିବ ଡଲାର, ଆମେରିକାର ଡଲାର। କ'ଣ କହୁଛୁ? ଆମେରିକାର ଡଲାର ବା କାନାଡ଼ାର ହେଇଗଲା ଡଲାର। ତାପରେ ଗ୍ରୀସ୍, ଗ୍ରୀସ୍ର ହେଉଛି ଡ୍ରାସ୍ମା, ଡ୍ରାସ୍ମା, ଗ୍ରୀସ୍ର ଡ୍ରାସ୍ମା। ତାପରେ ହେଲା ଚୀନ, ଚୀନ୍ର ୟୁଆନ୍। ତାପରେ ହେଉଛି ଜାପାନ, ଜାପାନର ହେଉଛି ୟେନ୍, ୟେନ୍। ତାପରେ ଅଷ୍ଟ୍ରିଆ, ଅଷ୍ଟ୍ରିଆର ହେଉଛି ୟୁରୋ, ୟୁରୋ। ତାପରେ ହେଉଛି ଇରାନ, ଇରାନର ମନେ ପଡ଼ୁନି, ରିୟାଲ, ୟୁରୋ। ତାପରେ ହେଉଛି ତୁର୍କୀ, ତୁର୍କୀର ହେଉଛି ଲିରା, ଲିରା। ଦେନ୍ ଇଟାଲୀ, ଇଟାଲୀର ବି ୟୁରୋ, ୟୁଆର୍ଓ, ଇଟାଲୀର ୟୁରୋ। ଜର୍ମାନୀ, ଜର୍ମାନୀର ବି ୟୁରୋ, ୟୁରୋ। ତାପରେ ହେଉଛି ଇଂଲଣ୍ଡ, ଇଂଲଣ୍ଡର ହେବ ପାଉଣ୍ଡ, PUND, ପାଉଣ୍ଡ, ପାଉଣ୍ଡ। ତାପରେ ହେଉଛି ମ୍ୟାମାର, ମ୍ୟାମାରର ହେବ ରୁପି, ମ୍ୟାମାର ଆଉ ପାକିସ୍ତାନ ଆଉ ଇଣ୍ଡିଆ ଏଗୁଡ଼ା ହେଉଛି ରୁପି, ରୁପି। ତାପରେ ବାଂଲାଦେଶ, ବାଂଲାଦେଶର ସେମ୍ ରୁପି, ରୁପି। ତାପରେ ହେଉଛି ସ୍ୱିଡ଼େନ, ସ୍ୱିଡ଼େନର ହେଉଛି ଓହୋ କାମୁଡ଼ି ଦେଲା ମାନେ KRONER, କ୍ରୋନର, କ୍ରୋନର। ତାପରେ ହେଉଛି ରୁଷ, ରୁଷର ହେଉଛି RUBLE, ରୁବଲ, ରୁବଲ। ତାପରେ ୟୁଗୋସ୍ଲୋଭିଆ, ୟୁଗୋସ୍ଲୋଭିଆର ହେଉଛି ଡିନାର, ଡିନାର। ତାପରେ ଆଉ କ'ଣ ଲେଖିବା, ବାହାରିଲାନି ଏଠି ଲେଖିବା। ତାପରେ କ'ଣ ଲେଖିବା, ଡେନମାର୍କ, ଡେନମାର୍କ, ଡେନମାର୍କର ହେଉଛି କ୍ରୋନ, KRONE, କ୍ରୋନ। ତାପରେ ହେବ, ତାପରେ କ'ଣ ପାକିସ୍ତାନ ଲେଖିବା, ପାକିସ୍ତାନ, ପାକିସ୍ତାନର ହେବ ରୁପି, ରୁପି। ତାପରେ ଭାରତ କରିଦେବା ସହଜଟା, ଭାରତ ବି ରୁପି ହେଇଗଲା। କଏନ୍ସ ଅଫ୍ ଡିଫରେଣ୍ଟ କଣ୍ଟ୍ରିଜ୍, ସ୍ପେନ୍ ୟୁରୋ, ଫ୍ରାନ୍ସ ଫ୍ରାଙ୍କ, ଆର୍ଜେଣ୍ଟିନା ପେସୋ, ଆଫଗାନିସ୍ତାନ ଆଫଗାନି, ଜୋର୍ଡ଼ାନ ଦିନାର, ଆମେରିକା ବା କାନାଡ଼ାର ଡଲାର, ଗ୍ରୀସ୍ର ହେଉଛି ଡ୍ରାସ୍ମା, ଚୀନ୍ର ୟୁଆନ୍,
ଜାପାନ ର ଟଙ୍କା କୁ କୁହାଯାଉଛି ୟେନ୍, ଅଷ୍ଟ୍ରେଲିଆ ର ପଇସା କୁ କୁହାଯାଉଛି ୟୁରୋ ଇ ୟୁ ଆର ଓ ଇ କହିଦେବା ୟୁରୋ। ତାପରେ ଇରାନ ର ହେଉଛି ରିଆଲ, ତୁର୍କୀ ର ହେଉଛି ଲିରା, ଇଟାଲୀ ର ୟୁରୋ, ଜର୍ମାନୀ ର ୟୁରୋ, ଇଂଲଣ୍ଡ ର ପାଉଣ୍ଡ, ମ୍ୟାମାର ର ରୁପି, ବାଂଲାଦେଶ ର ରୁପି, ଏଠୁ ପାକିସ୍ତାନ ର ରୁପି, ଭାରତ ର ବି ରୁପି, ସ୍ୱିଡେନ ର ହେଉଛି କ୍ରୋନ, ଆଉ ରୁଷ ର ରୁବୁଲ, ଆଉ ଯୁଗୋସ୍ଲୋଭିଆ ର ହେଉଛି ଡିନାର। ବାଏ ବାଏ।